சரி இந்த அங்குத்தா மீன் மாறவே மாறது இந்த மாதிரி மீன் கொடுத்தேகா சக்கு வழி ஆகுதாயேகா କଟା ଦଳ ବିଭାଗ ଦଳ ଧାନ କନେ ଆଦି ଟ୍ରାଏ କରିବେ ନହେଲେ ରିଟର୍ଣ୍ଣ ମାରିବା ଚିର ନ ଚିରି ଦେଲେ ମା ସବୁ ନଖରେ ସବୁ ଚିରି ଦିଅ ଆଇଏ ଚାକୁରୁ ଆଣି କାଟ ହେ ଚାକୁରୁ ଆଣି କାଟ ଫଟାଫଟ ଭିଡ଼ିଓଟା ଛୋଟ ହାର ଅଛି ନା ନାଇଁ ନାଇଁ ପାଞ୍ଚ ମିନିଟ ଭିଡ଼ିଓ ହାର କେଳି କେତେ ହେଇଛି ପ୍ରେସ୍ କରିବ ବାସ୍ ତାର କ୍ଲିର ହାରିବ ମଡ଼େଲ ରୁଟିଟା ଏତା ହେଇଯିବ ତାପରେ ଛାଡ଼ ତା ସହ କ୍ଲିର ହାରିବ ଏଇଟା ମୋଡ଼ି ଏଇଟା ଗରମ ହେଇକି ରୁଟିଟା ଏକାଥରେ ସିଧା ହେଇକି ଲାଇଟ୍ ଲାଇଟ୍ ଏତେ ଦେଇଛି ମିଡ଼ିୟମ ମ୍ୟାକ୍ସିମମ୍ ଥଣ୍ଡା ଥଣ୍ଡା ଲାଗୁଛି କ'ଣ ଫୁଲିବ ଆଜ୍ଞା ଫୁଲିଲେ ହେଲେ କିନ୍ତୁ ମଡ଼େଇ ରଖିଲେ ସେ ଫାଟିଯିବ ନା ନାଇଁ ଏଇଟା ମଡ଼େଇ ସାରିଲା ପରେ ଟେକିଦେବ ତା ସହ ଫୁଲିରେ ନିନ୍ ଫେଡ଼ା ହେଇ ତା ସହ ଉଠୁଠି ଆଇବ ଏଇଟା ହେଲେ ତାର ଉଠେଇରେ କାଟିଦେବ ସେଇଟା ନାଇଁ ଏଇଟା ଖାଲି ରୁଟିଟା ମାନେ ଖେଳେଇବା ପାଇଁ ପ୍ରେସ୍ କରେ ସେଇଟା ଗୁଳା କରିକି ହଁ ଗୁଳାଟା ଯେଉଁ ମଡ଼େଇ ଦେଲେ ସେଇଟା ଚାରିଆଡ଼େ ଖେଳେଇ ଗଲେ ଟେକିଦେବ ତା ସହ ଗୁଳା କରିକି ମଡ଼େଇ ଦେଲେ ଚାରିଆଡ଼େ ଖେଳେଇ ହେଇଛି ରଖିଲେ ଗୁଳା କରି ମଡ଼େଇଲେ ଏତିକି ଦଳ କେତିକି ଓଜନ ହେ ତାହିଁ ସ୍ପ୍ରେସ୍ କଲେ ସିଏ ତାତି ହବ ପ୍ରେସ୍ କଲେ ଆହିଁରେ ତ ସେମିତି ଚେପା ହେଇଯିବ ନା ସିଏ ଯୁଆଡ଼େ ଯିବ ମେଞ୍ଚେ ପେଚି ପେଚି ଆଣିକି ଯିବ ନହେଲେ ମୁଣ୍ଡିରୁ ମୁହଁ ମାରା ଯୋଉ ଗୁଳା କରି ରଖିବାକୁ ଆଜ୍ଞା ରୁଟି ବେଲିକି ନାହିଁ ପକାଅ ବାଳୁ ମେସିନ୍ ପକାଇବ ରୁଟି ବେଲିକି ପକାଇଲେ କାହିଁ ଯିବା ମେସିନ୍ ମଗେଇନ୍ଦ୍ର ବେଲି ତ ଟାୱାର ଶିଖିପାରିବନି ସେ ବେଲିଆ ପାଇଁ କଷ୍ଟ ହେଉଛି ନା ମେସିନ୍ ତାତିଲାଣି ଏଇଟା ସେ ମୁହଁରେ ଏଇଠି ନ ମଡ଼ା ପଡ଼ିବ ପୁରା ପୁରା ମଡ଼ା ନା ନା ହେଇନି ମଡ଼ା ଆହୁରି ମଡ଼ା କେମିତି ଜାଣେ ରୁଟିରେ କିନ୍ତି ହେଲା ପତଳା କରିବା ପରେ ଛୋଟ ଛୋଟ ଗୁଳା କଲେ ମଡ଼େଇଲେ ହ ଛୋଟ ହେଇଛି ନାଇଁ ହେଇଥିଲା ଏଇଟା ଫୁଲୁଛି ନାଇଁ ଦେଖ
ସାଙ୍ଗେ ସାଙ୍ଗେ ତମେ ଟେକି ଦେଉଛ ସେ କେମିତି ଖୁଲିବ ଦେଖିଲ ଇ ଆଇଡ଼ିଆ ତମେ ହିଟ୍ କରି ମାରିଲା ହେଲା ଦେଖିଲ ଏଇଟା ରୁଟି ଫୁଲିଲ ଫୁଲିଲ ର ପକା ଏଇଟା ଫୁଲିଲ ତ ଆସି ଏଇଟା ଶିଖି ଏଇଟା ଭଳିଆ ହଁ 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 ହେଲା ହେଲା ମଡ଼େଇକି ଦିନ ରଖିଲି ଏଇଟା ଶିଖେ ଗୋଟାଏରେ ଖାଲି ରଖିଲେ ଫୁଲି ଆଉ ଘୋଡ଼େଇଲେ ହ କି ସେଇଟାକୁ ଆଉଥରେ ଏଇଟା ଫୁଲିଲା ଟାଇମ୍ରେ ଏଇଠି ମଡ଼େଇ ଟିକେ ଟିକେ ଉଠିବ ହବ ହବ ହେଲା ରଟ୍ କଲି ଭିଡ଼ିଓ ଓକେ ହଉ ଗିଆ ସେଟା ଗରମ କରି ପୁରା ହିଟ୍ ହେଇକିରି ଝିଅ ତା ସେ ପାଣି ଭଳିଆ ସେଟା ଝିଅ ଜାଗ୍ରା ଉଠି ଯାଇ ଓକେ ରେଡି ଟେନସନ୍ ନାହିଁ ଏଇଟା ଖାଲି ରୁଟିଟା ଖେଳିବା ପାଇଁ ତା ହଁ ଓଲଟା ଓଲଟା କିଏ ମଡ଼େଲ ଭଳିଆ ହାଲକା ରଖି ଓଲଟେଇଲୁ ହଁ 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 ଦେଖିଲ ଚାପାତି ଚାପାତି ହଁ ଚାପାତି ହେଇଗଲା ଏଇଟା ଚାପାତି କରିଦେବ ତିନି ଚାରିଟା ମଝିରେ ରଖ ପୁରା ଗୋଲ ତୁ ଏଇଠି ରଖିଲି ସିଆଡ଼େ ପଳଉଛି ବେଶୀ ମଡ଼େ ଦେଲା ଏଇଟା ଉପର ମଡ଼େ ଦେଲା ଏଇଟା ଉପର ମଡ଼େ ଦେଲା ମାନେ ଲିମିଟ୍ ଚା ଛୋଟ ଗୁଳା ବୋଲି ଟିକେ ମଡ଼େଇବାକୁ ପଡ଼ିବ ରୁଟି ଏଇଟା ହେଇଥିଲା ଯେ ବେଶୀ ମଡ଼େ ଦେଲା ମଡ଼େ ଦେଲା ବେଶୀ ଉଲଟା ଉଲଟା ହଁ ଉଲଟା ଉଲଟା ବେଶୀ ପତଳା ହେଇଗଲା ଦେଖିଲ ଦେଖ ଆଉ ଏଇଟା କ ରୁଟି ମଜା ଲାଗିବ ହଁ ଦେଖିଲ କାଇଁ ହଁ ଦେଖ